ଦୀର୍ଘ 11 ଦିନ ଧରି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କର ଆନ୍ଦୋଳନ। ନିଜର କାର୍ଯ୍ୟ ଦାବି ପୂରଣ ନେଇ ଅହରାତ୍ର ଆନ୍ଦୋଳନ ଚାଲିଥିବା ଜିଲ୍ଲା ଖଣିଜ ପାଣ୍ଠି ଶିକ୍ଷକ ସଂଘ ପକ୍ଷରୁ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରାଯାଇଛି। ବିଶେଷ ଭାବେ ଜିଲ୍ଲାର 5ଟି ବ୍ଲକରେ କାର୍ଯ୍ୟରତ ପ୍ରାୟ 133 ଜଣ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ଚାକିରି କରିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଚାକିରି ପୁନଃ ନବୀକରଣ କରିବା ଦିଗରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ ଅଭିଯୋଗ କରି ଆରମ୍ଭ ହୋଇଛି ଏହି ଅନଶନ। ନିଜ ନ୍ୟାର୍ଯ୍ୟ ଦାବି ପୂରଣ ଦାବିରେ ଜିଲ୍ଲା ଖଣିଜ ପାଣ୍ଠି ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି ଏବଂ ଇତିମଧ୍ୟରେ ଏହା ପାଖାପାଖି 11 ଦିନ ବିତିସାରିଲେ ମଧ୍ୟ ସେମାନଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ରହିଛି ତାହା ଅଦ୍ୟାବଧି ପୂରଣ ହୋଇପାରିନାହିଁ। ଏହି କ୍ରମରେ ଆଜିଠାରୁ ସେମାନେ ଅନଶନ ଆରମ୍ଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ନିର୍ଦ୍ଦିଷ୍ଟ ଭାବେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, କାହିଁକି ଆବଶ୍ୟକତା ପଡ଼ିଲା ଆପଣମାନଙ୍କୁ ଅନଶନ କରିବା ପାଇଁ? ଆଜ୍ଞା, ଆମେ ସାର୍ 5 ତାରିଖରୁ ବସିଛୁ ଏଠି, ଜିଲ୍ଲା ପ୍ରଶାସନକୁ ଜଣେଇକି ବସିଛୁ। ସେମାନେ ସବୁ ସାର୍ ଜାଣିଛନ୍ତି, ଲେଡ଼ିଜ୍ମାନେ ମଧ୍ୟ ରାତିରେ ରହୁଛୁ, ଅହରାତ୍ର ଲେଖା ହେଇଛି, ତ ଆମେ ବସୁଛୁ ରାତି ଦିନ ମିଶିକି ବସିକି ସାର୍ ଏଠି ଅଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଆମର କୌଣସି କଥା ଶୁଣୁନାହାନ୍ତି। ତ ଆମେ ନିଷ୍ପତ୍ତି ନେଇଛୁ ଆଜିଠାରୁ ଆମରଣ ଅନଶନ କରିବୁ, ଜଳ ମଧ୍ୟ ଗ୍ରହଣ କରିବୁ ନାହିଁ, ଯେପର୍ଯ୍ୟନ୍ତ ସେ ଆମ ଦାବି ଶୁଣିନାହାନ୍ତି। ଆଜିଠାରୁ ଆମରଣ ଅନଶନ କରିବେ, ଜଳ ମଧ୍ୟ ଗ୍ରହଣ କରିବେ ନାହିଁ। ଆଉ ଜଣେ ମଧ୍ୟ ରହିଛନ୍ତି ଆଲୋଚନା କରିବା, ଆପଣମାନେ କାହିଁକି ଭାବୁଛନ୍ତି ଯେ ଆପଣମାନଙ୍କର ଯେଉଁ ଯୁକ୍ତିଟା ସେଇଟା ଯୁକ୍ତିଯୁକ୍ତ ବୋଲି? ସେଇଟା ସରକାରଙ୍କୁ ପଚାରିଲେ ଭଲ ହେବ, କାହିଁକିନା ଆମେ ଯାହା କରୁଛୁ ଆମେ ଠିକ୍ ବାଟରେ ଯାଉଛୁ, କିନ୍ତୁ ସରକାର କ'ଣ ପାଇଁ ଏଇଟା ଯୁକ୍ତିଯୁକ୍ତ ଭାବୁନାହାନ୍ତି? ମୁଁ ଭାବୁଛି ସରକାରଙ୍କୁ ଏ କ୍ୱେଶ୍ଚିନ୍ଟା ପଚାରିଲେ ସେ ଏହାର ଭଲ ଆନ୍ସର ଦେବେ। ପୁନଃ ନବୀକରଣ ବା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି, ମୁଖ୍ୟ ଦାବି ଆପଣମାନଙ୍କର କ'ଣ ରହିଛି? ମୁଖ୍ୟ ଦାବି ଆମର ରହୁଛି ଯେ ଆମେ 2018 ଏଇ DMFA ସ୍କିମ୍ ତରଫରୁ ନିଯୁକ୍ତି ପାଇଥିଲୁ, ତାପରେ 2019 ରିନୁଆଲ୍ ବି ହୋଇଥିଲା, 2020 ସେକେଣ୍ଡ ପୋଷ୍ଟିଂ ପାଇଥିଲେ। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ହୋଇଯିବା ଦ୍ୱାରା, ଶିକ୍ଷାଦାନ ବନ୍ଦ ହୋଇଯିବା ଦ୍ୱାରା ଆମକୁ ଆମେ ଆଉ ଶିକ୍ଷାଦାନ ଦେଇପାରିଲୁ ନାହିଁ, ସେଥିରୁ ବଞ୍ଚିତ ରହିଲୁ। ତାପରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଲୁ, ତାପରେ ଆମକୁ ସବୁବେଳେ ଏଇ ମନ୍ତବ୍ୟ ଦେଲେ ଯେ ସ୍କୁଲ ଖୋଲିଗଲେ ଆପଣମାନଙ୍କର ରିନୁଆଲ୍ ହୋଇଯିବ, ଆପଣମାନେ ଆରାମରେ ଯାଆନ୍ତୁ, ଆଉ ସ୍କୁଲ ଖୋଲି ଆପଣମାନଙ୍କୁ ଆମେ ଡାକିବୁ। କିନ୍ତୁ ତାପରେ ନୂଆ ପୁଣି ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆଡ଼ଭର୍ଟାଇଜ୍ କରିଦେଲେ, ସେଥିପାଇଁ ଆମେ ପୁଣି ଅନଶନରେ ବସିଛୁ। ଆଉ ଆଜିଠାରୁ 5 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ବସିଥିଲୁ, ଜଳ ଗ୍ରହଣ କରୁଥିଲୁ, କିନ୍ତୁ ଆଜିଠାରୁ ଆମେ ଏଇ ନିଷ୍ପତ୍ତି ନେଉଛୁ ଯେ ଜଳ ମଧ୍ୟ ଗ୍ରହଣ କରିବୁ ନାହିଁ।